ଭାଇ ଜଗନ୍ନାଥ ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆଉ ଆମର ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ଫୋନ୍ ଅଛି, ପର୍ପଲ ଗ୍ରୀନ ପର୍ପଲ ଏଗୁଡ଼ା ସବୁ ଅଛି, ବଢ଼ିଆ ବଢ଼ିଆ କଣ୍ଡିସନ, ଭଲ ଭଲ ନୂଆ ନୂଆ ଫୋନ ୱିଥ୍ ଆପଣଙ୍କ ଆଇ ୱାଚ୍ର ଗିଫ୍ଟ ଅଛି ଆପଣମାନଙ୍କ ପାଖରେ। ଦେଖନ୍ତୁ 1, 2, 3, 4 ଆହୁରି ବହୁତ ସାରା ଅଛି, 50-100 ପିସ୍ ପାଖାପାଖି ଗିଫ୍ଟ ଅଛି। ଫୋନ କମ୍ ଅଛି, ଗିଫ୍ଟ ଅଧିକା ଅଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ ଗାଇସ୍। ଟୁଡେ ଆଇ ଆମ୍ ଗୋଇଂ ଟୁ ମେକ୍ ଅ ନ୍ୟୁ ଭିଡିଓ, ସୋ ପ୍ଲିଜ୍ सुपारी निकाल के बात कर रहे बाबा। वॉट एवर प्लीज सर, आई वॉन्ट टू रीच 1 मिलियन। लाइक करना निश्चित भाव लाइक करते, ଆଉ ଯଦି ଭଲ ଭଲ କମେଣ୍ଟ କରୁନାହାନ୍ତି ଭାଇମାନେ ନିଶ୍ଚିନ୍ତ ଭାବେ ଭଲ ଭଲ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ ସିଓରବାଇ ଷ୍ଟୋରକୁ। ଆଉ ସିଓରବାଇ ଷ୍ଟୋର ଆମର ପୁରା ଅଛି ପୁରୀରେ, କଟକରେ, ଭୁବନେଶ୍ୱରରେ, ଯେଉଁଠି ଚାହିଁଲେ ଆପଣ ଭିଜିଟ୍ କରିକି ଫୋନ ଆପଣ ନେଇକି ଯାଇପାରିବେ। ଆଇଫୋନ 12ର 128 GB ଭେରିଏଣ୍ଟ ଆମ ପାଖରେ ଷ୍ଟାର୍ଟିଂ ହେଇଯାଉଛି 29,970। ବ୍ୟାଟେରୀ ହେଲ୍ଥ ଭଲ ଅଛି, ଅରିଜିନାଲ ଡିସପ୍ଲେ ଅଛି, ଫୋନ ପୁରା ଇଣ୍ଟାକ୍ଟ କଣ୍ଡିସନ ଅଛି, ଆପଣମାନେ ଦେଖିପାରୁଥିବେ ଅପଡେଟେଡ୍ କଣ୍ଡିସନ ଅଛି, ଅପଡେଟ୍ ହେଇକି ଅଛି। ଅପଡେଟ୍ କରିକି ଦେଉନଥିବେ, କାରଣ ଆଜିକାଲି ଜାଣିଥିବେ ଆପଣମାନେ ଫୋନ ଅପଡେଟ୍ କଲେ ଫୋନର ସ୍ପିକର କଟିଯାଉଛି। ଆପେଲ୍ର ଏହା ହେଉଛି, ଆଣ୍ଡ୍ରଏଡ଼୍ର ଗ୍ରୀନ୍ ଲାଇନ୍ ପଡ଼ୁଛି, ବହୁତ ସାରା ଅପଡ଼େଟ୍ର ଡିଫେକ୍ଟ ଆସୁଛି। ନୂଆ ଫୋନ୍ ବି ଖରାପ ହୋଇଗଲେ ଆପଣ 1.5 ମାସ 2 ମାସ ଆପଣଙ୍କୁ କେୟାର ଚକର ଲଗାଇବାକୁ ପଡ଼ୁଛି, ତାଙ୍କ ହିସାବରେ ସେମାନେ ଠିକ୍ କରିକି ଦେଉଛନ୍ତି, ଇଚ୍ଛା ହେଲେ ଠିକ୍ କରିକି ଦେଉନାହାନ୍ତି। ତ ଭାଇମାନେ ଯେଉଁମାନେ ଅପଡ଼େଟ୍ କରୁନାହାନ୍ତି ନିଶ୍ଚିନ୍ତ ଭାବରେ ଅପଡ଼େଟ୍ କରନ୍ତୁନି, ଅପଡ଼େଟ୍ ଏବେ ପୁରାପୁରି ପୁରା ବେକାର ଆସିଛି, କ'ଣ ହେଉଛି କ'ଣ ନାହିଁ ଭଗବାନଙ୍କୁ ଜଣା। ଆପଣ ଅପଡ଼େଟେଡ୍ ଅଛି, ସ୍ପିକର କଟିନି, ବହୁତ ହି ବଢ଼ିଆ କଣ୍ଡିସନ ଅଛି, 87% ବ୍ୟାଟେରୀ ହେଲ୍ଥ ଅଛି। ଆପଣମାନେ ଅରିଜିନାଲ ଡିସପ୍ଲେ କେମିତି ଚେକ୍ କରିବେ ଯଦି ଜାଣିନାହାନ୍ତି, ଦେଖନ୍ତୁ ଏମିତି ଆପଣ ଟ୍ରୁ ଟୋନ୍ ବି ଆସୁଛି, ଆପଣମାନେ ଦେଖିପାରୁଥିବେ ଟ୍ରୁ ଟୋନ୍ ମାନେ ଅରିଜିନାଲ ଡିସପ୍ଲେ ଅଛି, ଆପଣମାନେ ପୁରା ଆସିଓର ହେଇକି ନେଇପାରିବେ ଯେ ଫୋନ୍ଟି ପୁରା ଜେନୁଇନ୍ ଅଛି। ତାପରେ ନେକ୍ସଟ ଯିବା ଆଇଫୋନ୍ 11, ମାତ୍ର 15,990 ଅଛି, ଭଲ କଣ୍ଡିସନ ଅଛି, ଆପଣମାନେ ଦେଖିପାରୁଥିବେ ଡିସପ୍ଲେ କିନ୍ତୁ ଚେଞ୍ଜ ଅଛି, ସେଇଥିପାଇଁ 15,990 ଅଛି। ଆପଣମାନେ ଯେମିତି ଥମ୍ନେଲ୍ ଦେଖିଥିଲେ ପ୍ରାଇସ୍ର 15,990, ଏଇଥିପାଇଁ ଆପଣ 15,990 ଅଛି। ଆଇ ସାମସଙ୍ଗର S22 Plus ଆପଣ ଯେମିତି ଦେଖିପାରୁଥିବେ ମିଲ୍କି ହ୍ୱାଇଟ୍ କଣ୍ଡିସନ ଅଛି, ପ୍ୟାକ୍ କଣ୍ଡିସନ ଅଛି, ଆପଣମାନଙ୍କୁ ପ୍ରାଇସ୍ ଆସିବ ମାତ୍ର 20,000 ଟଙ୍କା। ଆଉ କଣ୍ଡିସନ ଆପଣମାନେ ଆସିକି ଭିଜିଟ୍ କରିବେ, ନହେଲେ କଲ୍ କରିକି ଯାହା ବି ଫୋନ୍ର କଣ୍ଡିସନ ଯଦି ଦରକାର ଆପଣମାନେ ପାଇପାରିବେ। ଆଇଫୋନ୍ 12 mini ଅଛି, ମାତ୍ର 19,990 ଟଙ୍କାରେ, ଭଲ କଣ୍ଡିସନରେ ଅଛି, କଣ୍ଡିସନ ଆପଣମାନେ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କଣ୍ଡିସନ ଅଛି। ତାପରେ ନେକ୍ସଟ ଯିବା ଆଇଫୋନ୍ 12, ତ ଆପଣମାନେ ଦେଖିଲେ ଗୋଟେ ପର୍ପଲ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ସବୁ କଲର୍ 12 ଅଛି, ଏଇଟା ବି ଗୋଟେ ୟୁନିକ୍ କଲର୍ ଅଛି ଆମ ପାଖରେ ଆଭେଲେବୁଲ୍। ତାପରେ ନେକ୍ସଟ ଯିବା ଆଇଫୋନ୍ 13 ଅଛି ଆମ ପାଖରେ, ବହୁତ ବଡ଼ କଣ୍ଡିସନରେ ଆଇଫୋନ୍ 13 ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 7 ମାସର ଫୋନ୍ ଅଛି, 99% ବ୍ୟାଟେରୀ ହେଲ୍ଥ ସହିତ ଅଛି, ଦେଖିପାରୁଥିବେ ଫୋନ୍ ପୁରା ଇଣ୍ଟାକ୍ଟ କଣ୍ଡିସନ ଅଛି, ପୁରା ମହୁ ମହୁ କଣ୍ଡିସନ ଯେଉଁଟା କହନ୍ତି ମହୁ କଣ୍ଡିସନ ଅଛି। ବ୍ୟାଟେରୀ ହେଲ୍ଥ ଆପଣଙ୍କର ରହିବ ମାତ୍ର ନୁହଁ ବହୁତ ଅଛି, 99%ର ବ୍ୟାଟେରୀ ହେଲ୍ଥ ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି, 7 ମାସର ୱାରେଣ୍ଟି ଆପଣଙ୍କର ଅଛି, ପ୍ରାଇସ୍ ରହିବ ମାତ୍ର 42,999 ରୁପିଜ୍ରେ ଆପଣମାନେ ଆଇଫୋନ୍ 13 ଗୋଟେ ନେଇକି ଯାଇପାରିବେ। ବିଗ୍ ବିଲିୟନ୍ରେ ବି ଆପଣଙ୍କର ପାଖାପାଖି 55,000ରେ ପଡ଼ିବ, ଆମ ପାଖରେ କମ୍ ଅଛି, 42,999ରେ ଆପଣ ଆଇଫୋନ୍ 13 ୱିଥ୍ ୱାରେଣ୍ଟି ଆପଣ ନେଇକି ଯାଇପାରିବେ। ତାପରେ ନେକ୍ସଟ ଯିବା ଭିଭୋର X80 Pro ଭଳିଆ ଫୋନ୍ ଆମ ପାଖରେ ଅଛି, 36,999 ଆଭେଲେବୁଲ୍ ଅଛି, 11 Pro ଅଛି ମାତ୍ର 3,200 ଟଙ୍କାରେ। ଆପଣ ଗୋଟେ ୟୁନିକ୍ ଫୋନ୍ ଦେଖିବାକୁ ଚାହୁଁଛି, ୟୁନିକ୍ ଫୋନ୍, ୟୁନିକ୍ରୁ ବି ୟୁନିକ୍ ଫୋନ୍, ନଟ୍ 2 ପ୍ୟାକ୍ମ୍ୟାନ୍ ଏଡିସନ୍, ଆପଣମାନେ କେବେ ଦେଖିନଥିବେ କାରଣ ଓଡ଼ିଶା ବହୁତ କମ୍ ପିସ୍ ଆସିଥିଲା, ଆମ ଷ୍ଟୋର୍ରେ ଗୋଟେ ସିଲ୍ପ୍ୟାକ୍ ଥିଲା ଯେ ବହୁତ ଜଲ୍ଦି ପଳାଇଥିଲା, ଏଇଟା ଆପଣଙ୍କ ପ୍ରାଇସ୍ ରହିବ ମାତ୍ର 20,999 ଟଙ୍କାରେ, ପ୍ୟାକ୍ମ୍ୟାନ୍ ଏଡିସନ୍ର ଫୋନ୍, ନଟ୍ 2 5G ରହିବ, ବହୁତ ବଢ଼ିଆ କଣ୍ଡିସନ, ଆପଣମାନେ ଯେମିତି ଦେଖିପାରୁଥିବେ ପୁରା ଚିକ୍ ଚେକ୍ କଣ୍ଡିସନ୍ ଆଭେଲେବୁଲ୍ ଅଛି। ତାପରେ ଯିବା SE 2 ଆଡ଼କୁ ଯିବା ଟିକେ, ଆଇଫୋନ୍ SE 2 ବହୁତ ହି ସ୍ମଲ୍ ସେଗମେଣ୍ଟର ଫୋନ୍ ରହିବ, ଛୋଟ ସେଗମେଣ୍ଟର ଫୋନ୍ ରହିବ, ସ୍ମଲ୍ ସେଗମେଣ୍ଟ ନୁହଁ, ଛୋଟ ଫୋନ୍ ରହିବ, ପ୍ରାଇସ୍ ରହିବ ମାତ୍ର 13,900 ଟଙ୍କାରେ, ବହୁତ ବଢ଼ିଆ କଣ୍ଡିସନ ଅଛି, ଚାର୍ଜର ସହିତ, ବକ୍ସ ସହିତ, ବିଲ୍ ସହିତ ଆପଣମାନେ ସୁରେବୟ ଷ୍ଟୋର୍ରୁ ନେଇକି ଯାଇପାରିବେ। Note C 5G ଆପଣମାନେ ଯେମିତି ଦେଖିପାରୁଥିବେ Note C 5G ଗୋଟେ ଅଛି, ଡିସପ୍ଲେ ଚେଞ୍ଜ ଅଛି, ପ୍ରାଇସ୍ ରହିବ ମାତ୍ର 6,999 ଟଙ୍କା, କିନ୍ତୁ ଫୋନ୍ ପଡ଼ିଲା ଭିଡ଼ିଓ ପଡ଼ିଲା ପରେ ରହିବ କି ନାହିଁ ସେଇଟା ଜାଣିନି, କାରଣ ଗୋଟେ ସିଙ୍ଗିଲ୍ ପିସ୍ ଅଛି, ଯିଏ ବୁକ୍ କରିଦେବେ ତାଙ୍କୁ ମିଳିଯିବ। ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ ତଳେ ଦିଆଯାଇଥିବା ନମ୍ବର୍ରେ, ଆଉ ଆପଣଙ୍କର ଯାହା ବି ଷ୍ଟକ୍ ଦରକାର ନିଶ୍ଚିନ୍ତ ବୁକ୍ କରନ୍ତୁ, ନହେଲେ ଆସିକି ନେଇଯାଆନ୍ତୁ ଜଲ୍ଦି ଜଲ୍ଦି, ଗୋଟେ ଗୋଟେ ପିସ୍ ରହୁଛି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଯେହେତୁ ବହୁତ କମ୍ ପିସେସ୍ ରହୁଛି। ନେକ୍ସଟ ଯିବା OnePlus 10 Pro ଡିଭାଇସ୍ ଅଛି ଆମ ପାଖରେ, 31,990 ଟଙ୍କା, ପ୍ରାଇସ୍ ଆପଣମାନେ ଜାଣିଥିବେ, 70,000 ଟଙ୍କାର ଡିଭାଇସ୍ ଆମ ପାଖରେ 31,990 ଟଙ୍କାରେ ଅଛି, ପୁରା ଚିକ୍ ଚିକ୍ କଣ୍ଡିସନ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 31,990 ଟଙ୍କାରେ ଆପଣ ନେଇପାରିବେ OnePlus 10 Pro 5G ଫୋନ୍, ଯେଉଁଟାକି ଆପଣଙ୍କର କଣ୍ଡିସନ ବି ବହୁତ ବଢ଼ିଆ ରହିବ। OnePlus 9 ଆପଣମାନେ ଯେମିତି ଦେଖିପାରୁଥିବେ ବହୁତ ହି ବଢ଼ିଆ କଣ୍ଡିସନ ଅଛି, OnePlus 9 ପ୍ରାଇସ୍ ରହିବ ମାତ୍ର ଆପଣଙ୍କର ପ୍ରାଇସ୍ ଏହାର କେତେ 25,000ର ମିଳିବ, କେତେ ମୁଁ ଆପଣଙ୍କୁ ପଚାରୁଛି, 25,000ରେ OnePlus 9 ଭଳିଆ ଫୋନ୍ ଆପଣଙ୍କୁ ବହୁତ ହି ବଢ଼ିଆ କଣ୍ଡିସନରେ ମିଳିବ, କଣ୍ଡିସନ ଆପଣମାନେ ଦେଖିପାରୁଥିବେ ପୁରା ଇଣ୍ଟାକ୍ଟ କଣ୍ଡିସନରେ ଅଛି, ଆଉ ଫୁଲ୍ କିଟ୍ ଆପଣଙ୍କର ଯେମିତି ବିଲ୍ ବକ୍ସ ଚାର୍ଜର ସହିତ ମିଳିବ, 25,000ରେ ମିଳିବ। ଆକୁ ଯଦି ଆପଣ କେୟାର ଯଦି ଲାଇନ୍ ଫାଇନ୍ ଆସିଲା ନେଇ ଫୋପାଡ଼ିଦେବେ ତାଙ୍କ ମୁହଁରେ, ଆପଣଙ୍କୁ ପୁରା ନୂଆ ଫୋନ୍, ନହେଲେ 3,200 ଟଙ୍କାର ଗୋଟେ କୁପନ୍ ମିଳିବ।
ଆଉ ଏଇଟା ରହିଲା ଆପଣଙ୍କର ୱାନ୍ ପ୍ଲସ୍ 9 ପ୍ରୋ, ଏଇଟା ରହିଲା 9 ପ୍ରୋ, ବହୁତ ହି ବଢ଼ିଆ କଣ୍ଡିସନ୍ରେ ଅଛି। କର୍ଭ ଡିସପ୍ଲେର ଫୋନ୍ ରହିବ ମାତ୍ର 28,999 ଟଙ୍କାରେ, 2900 ଟଙ୍କାରେ ୱାନ୍ ପ୍ଲସ୍ 9 ପ୍ରୋ 75,000 ଟଙ୍କା ଫୋନ୍ ଆପଣଙ୍କୁ ଆମେ ଦେଇଦେବୁ। ତାପରେ ଯିବା ୱାନ୍ ପ୍ଲସ୍ 9 ଆର୍, 9 ଆର୍ର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ବୋଧେ 9 ଆର୍ଟିଟା ଭଳିଆ ଦେଖାହେଉଛି, 9 ଆର୍ଟି ହିଁ ଅଛି। 9 ଆର୍ଟି ବହୁତ ବଢ଼ିଆ କଣ୍ଡିସନ୍, 12,256 GB ଭେରିଏଣ୍ଟ ଅଛି। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 2500 ଟଙ୍କା, 2500 ଟଙ୍କାରେ ଆପଣ ଆମେ ଏଠୁ ନେଇକି ବି ଯାଇପାରିବେ। ଗୋଟେ ୱାଚ୍ ବି ଫ୍ରି ଆପଣଙ୍କୁ ରହୁଛି, 10,000 ଟଙ୍କା ଯେକୌଣସି ମଡ଼େଲ ଆପଣଙ୍କଠୁ ନେବେ ନିଶ୍ଚିନ୍ତ ଭାବରେ ଗୋଟେ ୱାଚ୍ ଆପଣଙ୍କୁ, ଯେମିତି ହେଲେ ଆମ ତରଫରୁ ମୋ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବ, ନିଶ୍ଚିନ୍ତ ଭାବରେ ମିଳିବ ଗୋଟେ ୱାଚ୍ର ଗିଫ୍ଟ ଆପଣଙ୍କୁ ମିଳିବ। ଆଗକୁ ବହୁତ ସାରା ଭଲ ଭଲ ଗିଫ୍ଟ ବି ଆସୁଛି, ଗୋଟେ ନୁହଁ 2-3ଟା ଆପଣଙ୍କୁ ଗିଫ୍ଟ ମିଳିବ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସୁରେବାଇ ଷ୍ଟୋର, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, ଜଲ୍ଦି ଜଲ୍ଦି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ସେ ଚ୍ୟାନେଲ୍ଟିକୁ ସେୟାର ମଧ୍ୟ କରନ୍ତୁ, ସୋ ଦ୍ୟାଟ୍ ଆମ ଗ୍ରୋ ହେବା ସହିତ ଆପଣମାନେ ବି ଗ୍ରୋ ହେବେ, ଭଲ ଭଲ ଫୋନ୍ ଆଇଫୋନ୍ ଆପଣମାନେ ଆପଣଙ୍କ ହାତରେ ସହାୟ ପାଇବ। ତାପରେ ନେଇକି ଯିବା ଓପୋ ରେନୋ 4 ପ୍ରୋ, ବହୁତ ହି ବଢ଼ିଆ କଣ୍ଡିସନ୍ର ଫୋନ୍ ଅଛି, 12,500 ଟଙ୍କାରେ କର୍ଭ ଡିସପ୍ଲେର ଫୋନ୍ ଆପଣମାନେ ଆମଠୁ ନେଇକି ଯାଇପାରିବେ। ଫୋନ୍ ଦେଖିଥିବେ ପୁରା ୱାର୍କିଂ କଣ୍ଡିସନ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଓପୋ ରେନୋ 4 ପ୍ରୋ। ତାପରେ ଯିବା V25, ଆପଣଙ୍କ ପ୍ରାଇସ୍ ରହିବ ମାତ୍ର 1999 ଟଙ୍କା, ଉଇଥ୍ ଆପଣଙ୍କୁ ୱାଚ୍ ବି ଫୋନ୍ର ଫୋନ୍ ସହିତ ଗୋଟେ ୱାଚ୍ ବି ମିଳିବ। ଫୋନ୍ର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ ପୁରା ପୁରୀ ଚିକ୍ ଚାକ୍ କଣ୍ଡିସନ୍ରେ ଅଛି। ତାପରେ ଯିବା V23 ପ୍ରୋ, ସରି V23, ବହୁତ ହି ବଢ଼ିଆ କଣ୍ଡିସନ୍ ରହିବ, ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 16,000 ଟଙ୍କା। V23 ଗୋଲ୍ଡ ଏଡିସନ୍ଟା କଲର୍ ଚେଞ୍ଜ ହେଉଥିଲା ଏଇ ଫୋନ୍ର, ଆପଣମାନେ ଦେଖିକି ନେଇକି ଯାଇପାରିବେ। 19,999 ଟଙ୍କାରେ ଆପଣଙ୍କୁ ମିଳିବ S20+ ଭଳିଆ ଫୋନ୍, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇସ୍ ରହିବ ମାତ୍ର 19,999। ତାପରେ ଯିବା S22, ଆପଣଙ୍କ ଫୋନ୍ର ପ୍ରାଇସ୍ ରହିବ ମାତ୍ର 256 GB ଅଛି, 32,999। S22 ଫୋନ୍ ଆପଣଙ୍କୁ ମିଳିବ, S22ର ଗୋଟେ ୱାରେଣ୍ଟି ବାଲା ବି ଅଛି, 7 ମାସ ୱାରେଣ୍ଟି ଅଛି, ପର୍ପଲ୍ କଲର୍ର ଅଛି, ମାତ୍ର 30,999 ଟଙ୍କାରେ ପର୍ପଲ୍ କଲର୍ର ଆପଣଙ୍କୁ ଲାଭେଣ୍ଡର କଲର୍ର S22 ଆପଣଙ୍କୁ ମିଳିବ। S23 ବି ଅଛି, 47,000ରେ ଇନ୍ ୱାରେଣ୍ଟି ଅଛି, ସେ ଆଦରେ ମାତ୍ର ଆପଣଙ୍କୁ 8 ମାସ ବେଳର ୱାରେଣ୍ଟି ମିଳିବ। ବହୁତ କ୍ୟୁଟ୍ ଫୋନ୍ ହେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ ସ୍କ୍ରିନ୍ରେ, ବହୁତ କ୍ୟୁଟ୍ ଫୋନ୍ ଅଛି। ନେକ୍ସଟ ଯିବା ଫ୍ଲିପ୍ 3 ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମାତ୍ର 3400 ଟଙ୍କାରେ ଆପଣ ଫ୍ଲିପ୍ 3 ଆମଠୁ ନେଇକି ଯାଇପାରିବେ। ବିଲ୍ ବି ଅଛି, ବକ୍ସ ବି ଅଛି, ସବୁ ପୁରା କଣ୍ଡିସନ୍ ପୁରା ରେଡ଼ି ଅଛି। ତାପରେ ନେକ୍ସଟ ଯିବା ଫ୍ଲିପ୍ 4ର ଫୋନ୍ ଅଛି ଆମ ପାଖରେ, ଫ୍ଲିପ୍ 4 ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଇନ୍ ୱାରେଣ୍ଟି ଅଛି, ବିଲ୍ ବକ୍ସ ସହିତ ସବୁକିଛି ଅଛି। ପ୍ରାଇସ୍ ରହିବ ମାତ୍ର 48,000ରେ ଫ୍ଲିପ୍ 4ର ଇନ୍ ୱାରେଣ୍ଟି ବାଲା ଫୋନ୍ ନେଇକି ଯାଇପାରିବେ। ଆଜି ପାଇଁ ଏତିକି ଆମର ଫୋନ୍ ଥିଲା, ଆହୁରି ବହୁତ ଭଲ ଭଲ ଫୋନ୍ ଆସିବ। ଫାଇନାନ୍ସ ଆପଣମାନଙ୍କର ଯେମିତି ରିକ୍ୱାୟାରମେଣ୍ଟ ଥିଲା, ଫାଇନାନ୍ସ ବି ରହିବ, 0 DP ଫାଇନାନ୍ସ ବି ଆଭେଲେବୁଲ୍ ରହିବ ସିଓର ବାଇରେ। ବହୁତ ଜଲ୍ଦି ତାର ଆନାଉନ୍ସମେଣ୍ଟ ହେବ, କେଉଁ କେଉଁ ମଡ଼େଲ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ଭିଡ଼ିଓ ଥିଲା, ଭଲ ଭଲ କମେଣ୍ଟସ୍ କରିଲି, ରହିଲି, ଜୟ ଜଗନ୍ନାଥ, ନମସ୍କାର।